ଗ୍ରାମର ପ୍ରବେଶ ପଥକୁ ବନ୍ଦ କରିଦେଇଛନ୍ତି ଢିଙ୍କିଆର ଶତାଧିକ ଆନ୍ଦୋଳନକାରୀ। ଗୋଟେପଟେ ଗୋବିନ୍ଦପୁର ଗ୍ରାମବାସୀ ନିଜ ମୌଳିକ ସମସ୍ୟାକୁ ନେଇ ଏସ୍ପିଙ୍କ ସହିତ ଆଲୋଚନା କରୁଥିବା ବେଳେ ଅନ୍ୟପଟେ ଶତାଧିକ ଆନ୍ଦୋଳନକାରୀ ଢିଙ୍କିଆ ଗାଁକୁ ପ୍ରବେଶ କରିବାକୁ ଥିବା ମୁଖ୍ୟ ରାସ୍ତା କାଟି ବନ୍ଦ କରିବା ସହିତ ପୁଲିସ ପ୍ରଶାସନର ଯିବା ରାସ୍ତାକୁ ବି ବନ୍ଦ କରିଦେଇଛନ୍ତି। ଢିଙ୍କିଆପାଟଣା ରାସ୍ତାକୁ କାଟିବା ସହିତ ଗାଁ ମଝିରେ ବିରାଟ ବିରାଟ କାଠଗଣ୍ଡି ପକାଇ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ କରିଛନ୍ତି। ଗ୍ରାମ ମଧ୍ୟକୁ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ପୁରେଇ ନଦେବା ପାଇଁ ଢିଙ୍କିଆ ଗ୍ରାମର ଆନ୍ଦୋଳନ କରି ଶତାଧିକ ମହିଳା ପୁରୁଷ ରାସ୍ତା କାଟି ପ୍ରବେଶ ପଥ ବନ୍ଦ କରିଦେଇଛନ୍ତି। ଗୋବିନ୍ଦପୁର ଗ୍ରାମବାସୀମାନଙ୍କର ଥିବା ବିଭିନ୍ନ ସମସ୍ୟା ନେଇ ପାରାଦୀପ ସର୍କିଟ ହାଉସ୍ରେ ଏସ୍ପିଙ୍କୁ ଭେଟି ଗ୍ରାମବାସୀଙ୍କ ବିଭିନ୍ନ ଆଲୋଚନା ସଫଳ ହୋଇଥିବା ନେଇ ଅଖିଳେଶ୍ୱର ସିଂ ସୂଚନା ଦେଇଥିବା ବେଳେ ଅନ୍ୟପଟେ ଗ୍ରାମବାସୀ ରାସ୍ତା ବନ୍ଦ କରିଥିବା ନେଇ ମଧ୍ୟ କହିଛନ୍ତି। ପୋଲିସ ଯେଉଁ ଦାମଲୀଳା ଚଲେଇଛି, ଯେଉଁ ଆତଙ୍କରାଜ ଚଲେଇଛି, ଯେତେବେଳେ ଆମେ ଡିମାର୍କେସନ ହେବା ପାଇଁ ଯାଇଥିଲୁ ମାହାଳ ସୀମାକୁ, ସେତେବେଳେ ପୋଲିସ କ'ଣ କରିଥିଲା ଯେ କି ଗାଁ ଭିତରେ ପ୍ରବେଶ କରି ଦୁଇ ଜଣଙ୍କୁ ଉଠେଇ ନେଇଥିଲା। ଆମେ ଚାହୁଁଛୁ ଆମର ସୁରକ୍ଷା ଦୃଷ୍ଟିରୁ ଆଜି ରାସ୍ତାକୁ ଏଇଥିପାଇଁ ହଣାହେଲା, ଯଦି ବି ସେମାନେ ଗୁଜବ ସୃଷ୍ଟି କରିବି ପାନ ବର୍ଜ୍ୟ ଭାଙ୍ଗିବା ପାଇଁ ଯାଆନ୍ତି, ଲୋକଙ୍କ ଶୁଣିକି ଯଦି ଲୋକ ବିରୋଧ କରିବାକୁ ଯିବେ, ଆମର ସନ୍ଦେହ ହେଉଛି ସେମାନେ ଯଦି ପୁଣି ଏପଟରେ ଲୋକ ସେ ପାନ ବର୍ଜ୍ୟ ପାଖକୁ ଯାଇଥିବା ବେଳେ ଯଦି ସେମାନେ ପଶିକିରି କାହାକୁ ବାଡ଼ାପିଟା କରିବେ, ଆମର ସନ୍ଦେହ ହେଉଛି। ସେଥିପାଇଁ ଆମେ ରାସ୍ତାକୁ ହାଣିଛୁ ଏବଂ ସୁରକ୍ଷା ଦୃଷ୍ଟିରୁ ଆଜି ମହିଳା ପୁରୁଷ ଯାଇ ରାସ୍ତାକୁ ହଣାହୋଇଛି। ଢିଙ୍କିଆ ଗ୍ରାମର ପୁରୁଷ ମହିଳା ମିଳିତ ଭାବେ ଢିଙ୍କିଆ ପାଟଣା ରାସ୍ତାକୁ ଖୋଳିବା ସହିତ ଢିଙ୍କିଆ ଗ୍ରାମକୁ ପ୍ରବେଶ ପଥ ବନ୍ଦ କରିଛନ୍ତି। ଏହି ରାସ୍ତା କାଟିବା ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଏସ୍ପି ପ୍ରକାଶ କରିବା ସହିତ ଯେପରି ଭାବରେ ଢିଙ୍କିଆ ଗ୍ରାମରେ ପ୍ରକଳ୍ପକୁ ବିରୋଧ ଆନ୍ଦୋଳନରେ ଶିଶୁଙ୍କୁ ସାମିଲ କରାଯିବା ଦୁର୍ଭାଗ୍ୟଜନକ, ଆଉ କୋମଳମତି ଶିଶୁଙ୍କୁ କିଏ ଏବଂ କିଭଳି ଏଥିରେ ସାମିଲ କରିଛନ୍ତି ସେ ନେଇ ମଧ୍ୟ ତଦନ୍ତ କରାଯିବ। ଏହା ସହିତ ଏ ଘଟଣାକୁ ଘୋର ନିନ୍ଦା କରିଛନ୍ତି ଏସ୍ପି। ଆଜି ଗୋବିନ୍ଦପୁରର ଆମର ଯେଉଁ ମେନ୍ କମିଟି ଅଛନ୍ତି, ସବୁ କମିଟିରେ ଲଗଭଗ 30 ଲୋକ ଆସିଥିଲେ। ସେମାନେ ତାଙ୍କର ଯେଉଁ ବିଭିନ୍ନ ଇସ୍ୟୁ ଥିଲା ସେ ଉପରୁ ଇସ୍ୟୁ ଉପରେ ଡିସ୍କସନ୍ କଲେ, ଯେମିତି ହେଇଗଲା ତାଙ୍କର ଭତ୍ତା, ତାଙ୍କ ଜଙ୍ଗଲ ଜମି, ତାଙ୍କର ଗଛ, ତାଙ୍କ ପାନ ବର୍ଜ୍ୟ, ଏସବୁ ଉପରେ ଯେଉଁ ଯେଉଁ ଡିସ୍କସନ୍ ଥିଲା, ଯେଉଁ ରହିଯାଇଥିଲା, ଯେଉଁ ତାଙ୍କ ଡାଉଟ୍ ଥିଲା, ସେସବୁ ପାଇଁ ସେ ଆସିଥିଲେ। ଭଲ ଡିସ୍କସନ୍ ହେଲା, ଆଉ ଯେଉଁ ଯେଉଁ ଇସ୍ୟୁ ସେଠି ଆସିଥିଲା ତା ଉପରେ ବି ଯେଉଁ ଯେଉଁ ଆମର କାମ କରିହେବ ଆମେ ଫ୍ୟୁଚର୍ରେ କରିବୁ। ମୁଁ ବି ଏବେ ଶୁଣିଛି କି ଢିଙ୍କିଆ ଲୋକ କିଛି ଲୋକ ଯାଇକି ସେ ପାଟନା ଆଉ ଢିଙ୍କିଆ ବାଟ ଯେଉଁ ଅଛି ତାକୁ ସରକାରୀ ରୋଡ଼କୁ କାଟି ଦେଇଛନ୍ତି, ଯେ ବି ଏ ରୋଡ଼ କାଟିଛି ତାଙ୍କର ଅଗେନଷ୍ଟ କେସ୍ ହେବ ଆଉ ଆକ୍ସନ୍ ଲିଆଯିବ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।